टेंशन दौर कौन करें कौन करवा भाई भाई बड़ा भाई आइलानी बड़ा आठ नले 100 रे Oh no! Oh no! କିରେ ତୁ ଏଠି କ'ଣ କରୁଛୁ? ट्यूशन ସେ ଦୀପୁ ଲାଗେ ତୁ ବି ବେକାର ହେଇଯିବୁ ନହେଲେ ଶୀଘ୍ର ଟ୍ୟୁସନ୍ ସାରିକି ଘରେ ଯାଇକି ପହଞ୍ଚିବୁ ହେଲା। ଆରେ ତୁ କ'ଣ କରୁଛୁ? ଭାଇ ପଢୁଛି ସେ ଦୀପୁ କୁଆଡ଼େ ଗଲା? ସେଇଆଡୁ କୁଆଡେ ଯାଇଥିବ ଝିଅ ସାଙ୍ଗେ ଫୋନରେ କଥା ହେବାକୁ ଦୀପୁ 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 ଶୁଣ हाँ भाई कौन है लगी खुशी जना पड़छ ଆରେ ତୋ ପାଇଁ ଗୋଟେ ଚାକିରି ଠିକ୍ କରିଛି। କଥା କହିକି ମୁଁ ଯେଉଁ କମ୍ପାନୀରେ କାମ କରୁଛି ସେ ମାଲିକକୁ ରିକ୍ୱେଷ୍ଟ କରି ତୋ ପାଇଁ ଗୋଟେ ଚାକିରି ଠିକ୍ କରିଛି। ହଁ ଆଉ ଗୋଟେ ଖୁସିର କଥା ତୋ ପାଇଁ ଗୋଟେ ଝିଅ ବି ଦେଖିଛି ତୋ ବାହାଘର ପାଇଁ ଚାକିରି ହେଇଯିବ ଆଉ ବାହାଘରଟା କାହିଁ ଡେରି ହେବ ବାହାଘର କରିଦେବା କ'ଣ କହୁଛୁ? भाई ये सब कथा बंद कर जा करूछ मते न पचारी तो भल करूछ ଝିଅଟାକୁ ଦେଖ ତାକୁ ପସନ୍ଦ ହେଲା ତାହେଲେ ଆଗକୁ ବଢ଼ିବା ନହେଲେ ନାହିଁ। ना ତମେ ଦି ଜଣ ଯେତେବେଳେ ଛୋଟ ଛୋଟ ହେଇଥାଅ ବାପା ମା ଆର ବାହାରିକି ଚାଲିଥାଅ ତମେ ଦି ଜଣକୁ କଷ୍ଟ ନ ହଉ ସେଥିପାଇଁ ମୁଁ କିଛି ବାହା ହେବି। ଛୋଟବେଳୁ ତମେ ଦି ଜଣକୁ ବାପା ମା ସାଜି ଛୋଟରୁ ବଡ଼ ତମ ଦୁଃଖ ସୁଖ ସବୁ ମୁଁ ବୁଝିପାରିବି ହେଲେ ତମେ ଦି ଜଣ ମତେ ବୁଝିପାରିବ। ଭାଇ ଆରେ ତୋ ମନ କଥା କ'ଣ ମୁଁ ବୁଝିପାରୁନି? ତୁ ନ କହିଲେ ନାହିଁ ତୋ ସାନ ଭାଇ ମୋତେ ସବୁ କଥା କହିଦେଇଛି। ତେଣୁ କଥା କ'ଣ ମୁଁ ବୁଝିପାରିବି? सतरे भाई समस्त कहते बड़ भाई बापा समान ଜୟ ଜଗନ୍ନାଥ ବଡ଼ ଭାଇ ବାପା ସମାନ। এই ভিডিও যদি ଆପଣମାନଙ୍କୁ ଭଲ ଲାଗିଲା ଆପଣମାନେ ନିଶ୍ଚୟ ବିଶ୍ୱନାଥ ଟିଭିକୁ ଲାଇକ୍ ସବସ୍କ୍ରାଇବ୍ ସେୟାର କମେଣ୍ଟ କରିବେ ନିଶ୍ଚିନ୍ତ। ଜୟ ଜଗନ୍ନାଥ।